ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଡେବ୍ରି ମଧୁ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ମୋ ସହିତ ଏମିତି କ'ଣ ହେଲା ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଲେଟ୍ସ ଗେଟ୍ ମୋ ଷ୍ଟାର୍ଟ। ସହିତ ଏମିତି କ'ଣ ମାନେ ହେଇଛି ଯେଉଁଟାକି ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ରିସେଣ୍ଟଲି ଏଇ ଜିନିଷଟା ମୋ ସହିତ ହେଇଛି। ଆଉ ଏଇଟା ପର୍ଟିକୁଲାରଲି ଯଦି ଦେଖିବା ଆମର ମାନେ ମନି ମାନେ ଟ୍ରାଞ୍ଜାକ୍ସନ୍ ରିଲେଟେଡ୍, ତ ସେଇଟା ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି କି ମୋ ସହିତ ବି ଏଇ ଟାଇପ୍ର ଜିନିଷ ହେବ ବୋଲି। ତ କ'ଣ କି ମାନେ ଲାଷ୍ଟ ମାନେ ଡେରେ ମୁଁ ଅଫିସରେ ଥାଏ, ଯେଉଁଟାକି କାମ ଏମିତି ଥିଲା, କାମ ବି ଅଫିସରେ କାମ ଚାଲିଥାଏ, ତ ମୋ ଆକାଉଣ୍ଟରେ ଟୋଟାଲି ମାନେ ଟ୍ରାଞ୍ଜାକ୍ସନ୍ ନିଲ୍ କହିଲେ ପୁରା ମିନିମମ୍ ଆମାଉଣ୍ଟ ହିଁ ଥିଲା, ତ ସେତେ ଆମାଉଣ୍ଟ ଯେଉଁଟାକି ବିଗ୍ ଆମାଉଣ୍ଟ ନଥିଲା। ତ ଲାଷ୍ଟ ମାନେ ଏମିତି ଅଫିସରେ କାମ କଲା ଭିତରେ ମୋତେ 1000 ଯେଉଁଟାକି ଟ୍ରାଞ୍ଜାକ୍ସନ୍ ଆସିଥିଲା। ତା'ପରେ ମୋତେ ଲାଗିଲା କି କିଏ ପଠେଇଥିବ, ଆଇଦର ଫ୍ରେଣ୍ଡ ସର୍କଲ୍ ନହେଲେ କିଏ ସେମିତି ହଜବ୍ୟାଣ୍ଡଙ୍କର କିଏ ଚିହ୍ନା ମାନେ ଚିହ୍ନା ମିନ୍ସ ମାନେ ତାଙ୍କ ଥ୍ରୋରେ କିଏ କଣ୍ଟାକ୍ଟ ମାନେ ଥିବ, ଯେଉଁଟାକି ମୋତେ ସେ କହିଥିବେ କି କ'ଣ ଦରକାର ଥିବ ସେଇଟା ପଠେଇ ଦେଇଥିବେ। ଦେନ୍ ପୁଣି 10 ମିନିଟ୍ସ ପରେ ବି ମାନେ ଟ୍ରାଞ୍ଜାକ୍ସନ୍ ଆସିଲା 1000। ତ ମୋତେ କିଛି ଟିକେ ଲାଗିଲା, ମୁଁ କହିଲି ହଠାତ୍ କି ନା ଏମିତି, ହଉ ମୁଁ କହିଲି ନାହିଁ ତାଙ୍କୁ ଟିକେ କଲ୍ କରିଦିଏ କି ମାନେ ଆଟଲିଷ୍ଟ ବୁଝିଦେବି, କାହିଁକିନା ମୁଁ ଯେତେବେଳେ ସର୍ଚ୍ଚ ମାନେ ସେ ଯେଉଁ କଣ୍ଟାକ୍ଟରୁ ଆସିଥିଲା ସେ ମୋର କେହି ବି ରିଲେଟିଭ୍ସ ନଥିଲେ ନା ୟା ଫ୍ରେଣ୍ଡସ୍ ଥିଲେ, କେହି ବି ନଥିଲେ। ତ ମୁଁ ସେତେବେଳେ ମାନେ ହଜବ୍ୟାଣ୍ଡକୁ ବି କଲ୍ କରିଥିଲି କି ତୁମର କେହି ସେମିତି ପଇସା ପଠେଇବାର ଥିଲା, ଆଉ ତୁମେ କାହାକୁ କହିଥିଲ କି ମୋ ଆକାଉଣ୍ଟକୁ କିଏ କ୍ରେଡ଼ିଟ୍ କରିଦେବା ପାଇଁ କି? ସେ କହିଲେ ନାହିଁ ମୁଁ ତ କାହାକୁ କହିନି। ସେଇଠୁ ମୋତେ ଏମିତି ଡାଉଟ୍ ଲାଗିଲା, ମୁଁ କହିଲି ନାହିଁ ଟିକେ ଦେଖିଦେବା ମାନେ ଆକ୍ଚୁଆଲି କେଉଁ ମାନେ କେଉଁ ଇଏରୁ ଆସିଛି। ତ ମୁଁ ଯେତେବେଳେ ଦେଖିଲା ବେଳକୁ ସେ ଗୋଟେ ମାନେ ଅଲଗା ଯେମିତି ନାଁ ଗୋଟେ ଅଲଗା, ଯେମିତିକି ନନ୍ ଓଡ଼ିଆ ତ ମୁଁ ସେତେବେଳେ ଜାଣିପାରିନଥିଲି ନନ୍ ଓଡ଼ିଆ, ବଟ୍ ମୋତେ କାଇଁ ମାନେ ୟୁନିକ୍ ନାଁ ଲାଗିଥିଲା ସେ ନାଁଟା। ତ ଏମିତି ହେଇକି ହଉଠୁ ପୁଣି ଭାବିଲି ମୁଁ ମୋ ମାନେ ସର୍କଲ୍ ଭିତରେ ସେୟାର କଲି, ମୁଁ କହିଲି ଏଇ ମୋର ଆଜି 2000 ଟଙ୍କା ଆସିଯାଇଛି ରେ, ଆଉ ଆମେ ଭିତରେ କଥା ହେଲୁ କି ନାହିଁ ଆଜି କ'ଣ ଗୋଟେ ମାନେ ଯେମିତି ଗୋଟେ ଖୁସି, ହଁ ତମର ଗୋଟେ କେଉଁଠୁ ଆସିଯାଇଛି ଆଉ ଥିଲା ଗୋଟେ ଉପରି ଆସିବାର ଆଉ। ତ ଏମିତି ହେଲା ହେଲା ଭିତରେ ତ ମୋତେ ପୁଣି କେଉଁଠି ଟିକେ ଇଏ ଲାଗିଲା କି ନାହିଁ, ଧର କାହିଁକିନା ମନି ଆଜିକା ଡେଟ୍ରେ କାହାର କିଏ କେମିତି ୱେରେ ମାନେ ଯେଉଁଟାକି ଖର୍ଚ୍ଚ କରୁଛି, କାହିଁକିନା ମୋର ହୁଏତ ମୋର ଦେହ କିଛି ଖରାପ ଥାଇପାରେ, ମୁଁ ମେଡ଼ିସିନ୍ ପାଇଁ ହୁଏତ ଖର୍ଚ୍ଚ କରୁଛି କିଏ କି କାହାର ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଖର୍ଚ୍ଚ କରୁଛି। ତ ମନି ଇଜ୍ ଦ ମାନେ ନିଡ଼୍ ଫର୍ ଦ ମାନେ ଯେଉଁଟାକି କାହାକୁ କେଉଁ ଟାଇମ୍ରେ ଦରକାର, କାହାର ଇମର୍ଜେନ୍ସି ଥାଇପାରେ କି କେମିତି, ସେଠୁ ମୋତେ ଡାଉଟ୍ ନା ଭଲ ଲାଗିଲାନି କି ନାହିଁ ଆଟଲିଷ୍ଟ ମୁଁ ଫୋନ୍ କରିଦିଏ। ହୁଏତ କାହିଁକିନା ସମସ୍ତେ ବି ସେତେ ଏଜୁକେଟେଡ଼୍ ବି ବ୍ୟାକ୍ଗ୍ରାଉଣ୍ଡ ମାନେ ନୁହନ୍ତି, କାହିଁକିନା ଯେହେତୁ ଫୋନ୍ ପେ ଗୋଟେ କମନ୍ ହୋଇଗଲାଣି ପ୍ରାୟତଃ ଟ୍ରାଞ୍ଜାକ୍ସନ୍ ସେଥିରେ ଲୋକ ଯେହେତୁ କରୁଛନ୍ତି, ତ ସେଥିରେ କିଏ ଜାଣି ବି ପାରିନଥିବ, ମେ ବି କାହାକୁ ଭୁଲ୍ରେ ପଳେଇ ଆସିଥିବ, ଆଇଦର ତାକୁ କିଛି ଦରକାର ଥିବ। ତ କାହିଁକିନା ମୁଁ ଜାଣିଛି ମୋ କଥାରୁ ଯଦି ମୁଁ କାହାକୁ 5 ଟଙ୍କା କି 10 ଟଙ୍କା ଯଦି ଅନ୍ନେସେସରି ମିନ୍ସ ଯଦି କେଉଁଠି ଦରକାର ନଥିବ କି ଅଯଥାରେ ମାନେ ହେଇଯାଉଛି, ତ ମୁଁ କେଉଁଠି ଲାଗୁଛି ନାହିଁ ଏଇଟା ମାନେ ନଥିଲା ଦରକାର ସେ ଜାଗାରେ। ବଟ୍ ଏମିତି ହେଇକି ମୋତେ ଇଏ ଲାଗିଲା, ମୁଁ ସେଇଠୁ ଅଫିସ୍ କାମ ପୁରା କମ୍ପ୍ଲିଟ୍ ସରିଲା, ମୁଁ ତାକୁ ପରେ ସେ ଟ୍ରାଞ୍ଜାକ୍ସନ୍ ଆସିଥିବାର 2 ଘଣ୍ଟା ପରେ ସେଇଠୁ କଲ୍ କଲି। ମୋତେ ଯେତେବେଳେ ଡାଉଟ୍ ଲାଗିଲା ମୁଁ କହିଲି ନାହିଁ, କଲ୍ କଲେ ଯେତେବେଳେ ତାଙ୍କୁ ସେ ସେଇଠୁ ମୁଁ ପଚାରିଲି କି କେଉଁଠୁ କହୁଛନ୍ତି, ସେ କହିଲେ କି ମୁଁ ମାନେ ହାଇଦ୍ରାବାଦରୁ କହୁଛି। ମୁଁ କହିଲି ହାଇଦ୍ରାବାଦରୁ ପୁଣି ଏମିତି ହେଇକି ମୁଁ କହିଲି ଆଚ୍ଛା, ତ ଆପଣ ମାନେ ଯେଉଁଟାକି ନର୍ମାଲ୍, ସେ କହିଲେ ଯେଉଁଟାକି ଓଡ଼ିଆଟା ସେ ମାନେ ବୁଝିପାରୁନଥିଲେ, କହିଲେ ନର୍ମାଲ୍ ମାନେ ହିନ୍ଦୀ ଆ ତ ଇଂଲିଶ ମାନେ ବାତ୍ କର। ତ ଏଇଭଳିଆ ହେଇକି ମୁଁ ପଚାରିଲି କି କ'ଣ ପାଇଁ କି ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଆପଣଙ୍କ ଆକାଉଣ୍ଟରୁ ଯେଉଁଟାକି ମୁଁ ମାନେ କ୍ରେଡ଼ିଟ୍ ହେଇଛି, ତ ଏଇ ଟାଇପ୍ର ହେଇକି ମୁଁ ପଚାରିଲି। ତ ସିଏ ସେତିକି ତାଙ୍କ ଭଏସ୍ରେ ବି ସେତେ ସିରିୟସ୍ନେସ୍ ନଥିଲା, ତା ସହିତ ସେ ମୋତେ ସେଠୁ କହିଲେ ଆକ୍ଚୁଆଲି ମାନେ ଆପଣ କେଉଁ ବ୍ୟାଙ୍କରୁ କହୁଛନ୍ତି, ଡାଇରେକ୍ଟ ପଚାରିଲେନି କି କିଏ କହୁଛ, କେଉଁ ବ୍ୟାଙ୍କରୁ କହୁଛନ୍ତି ଆପଣ। ଏମିତି ହେଇକି ମୁଁ କହିଲି ନାହିଁ ମୁଁ ବ୍ୟାଙ୍କରୁ ନାହିଁ, ମୋ ଆକାଉଣ୍ଟକୁ ଆପଣଙ୍କ ଫୋନ୍ ପେରୁ ହିଁ ମାନେ ପଇସା ଆସିଛି। କହିଲା ଠିକ୍ ମ୍ୟାଡ଼ାମ୍, ଆପ୍ ମେରେ କ'ଣ ନା ହ୍ୱାଟ୍ସଆପ୍ ମେ ହାଏ ଭେଜ ଦୋ। ମୋତେ କେଉଁଠି ନା କେଉଁଠି ଡାଉଟ୍ ଲାଗିଲା ସମଥିଙ୍ଗ ଡିଫରେଣ୍ଟ, କାହିଁକିନା ଯାହାର ପଇସା ଆସିଛି ସିଏ ତ ସେତିକି ଟିକେ ଓରି ଥିବ କି ନାହିଁ ମୁଁ ପଇସାଟା ଯାଇଛି କି ମୁଁ ତାକୁ କେମିତି କ'ଣ ମାନେ ଇଏ କରିବି କି କ'ଣ କି ନାହିଁ ମୋତେ ପଠେଇ ଦିଅନ୍ତୁ, ଏସବୁ କିଛି ସିରିୟସ୍ ନଥିଲା ତା ଭଏସ୍ରେ। ତ ସେମିତି ହେଲା ମୋତେ ସେଇଠୁ ମୁଁ କହିଲି ନାହିଁ ହାଏ କହୁଛି ମାନେ ପଠେଇବା ପାଇଁ, ମୁଁ ସେଇଠୁ କ'ଣ କରିବି ଏମିତି ଡାଉଟ୍ରେ ମୋତେ କେଉଁ ଟିକେ ଡାଉଟ୍ ଲାଗିଲା ଯେମିତି ମୁଁ ସେଇଠୁ। ତା'ପରେ ମୋର ଯିଏ ଥିଲେ ଯେମିତିକି ବ୍ୟାଙ୍କରେ କାମ ଯେଉଁମାନେ କାମ କରୁଛନ୍ତି ସେମିତି ଫ୍ରେଣ୍ଡ ସର୍କଲ୍ରେ 3-4 ଜଣଙ୍କୁ କଣ୍ଟାକ୍ଟ କଲେ, ସେ କହିଲେ ମେ ବି ହେଇଥାଇପାରେ ଫ୍ରଡ଼୍ କେସ୍ ହେଇଥାଇପାରେ, ଏଇଭଳିଆ ଛୋଟିଆ ଛୋଟିଆ କେସ୍ ଆସେ, ତ ତୁମେ ଟିକେ ଗୋଟେ ଦିନ ୱେଟ୍ କରିଯାଏ ଦେଖିବା କ'ଣ ହେଉଛି। ତ ଏମିତି ହେଲା,
ହଉଠୁ ପୁଣି ଅଫିସରେ ବସିଥାଏ, ହଉଠୁ ମାନେ ଲଞ୍ଚ ଆୱାର ଟାଇମ୍ରେ ମୋତେ ହଉଠୁ ମୁଁ କହିଲି ଆଉ ଦେଖେ ସେ ଲୋକର ଟ୍ରୁ କଲର୍ଟା, ଆକ୍ଚୁଆଲି ଟ୍ରୁ କଲର୍ରେ ତାର ନାଁଟା କ'ଣ ଆସୁଛି ତ ପର୍ଟିକୁଲାରଲି, ସେଇଠୁ ପୁଣି ସେଇଠୁ ଯେତେବେଳେ ଫୋନ୍ ପେକୁ ଗଲି, ଫୋନ୍ ପେରେ ଦେଖିଲା ବେଳକୁ ପୁଣି ଟ୍ରାନ୍ଜାକ୍ସନ୍ ହେଇଯାଇଛି 9,000 ଟଙ୍କା। ମୁଁ ପୁରା ଦେଖିକି ମୁଁ କହିଲି ପୁଣି 9,000 ତା ଫୋନ୍ରୁ, ତାପରେ ପୁରା କନଫର୍ମ ହେଇଗଲେ ଯେ ଇଏ କିଛି ତ ଚାହୁଁଛି, ମାନେ ଯେଉଁଟାକି ଫ୍ରଡ଼୍ କେସ୍, ମାନେ ଯେଉଁଠି ଚାହୁଁଛି କି କିଛି ଫ୍ରଡ଼୍ ମାନେ ଇଏ କରିବା ପାଇଁ, ହ୍ୟାକିଂ ହେଉ। ତ ମୁଁ ସିରିୟସ୍ ହେଇଗଲି, ମାନେ ସେତିକିବେଳେ ପୁରା କନଫର୍ମ ହେଇଗଲି। ତ ଏମିତି ହେଇକି ଜାଣିଲି ଯେ ସେ, ତାପରେ ହଉ ମୋର ଯିଏ ମାନେ ବ୍ୟାଙ୍କରେ ଯେଉଁ ଫ୍ରେଣ୍ଡ ଥିଲା ତାକୁ ସେଇଠୁ କହିଲି, ମୁଁ କହିଲି ଟିକେ କଲ୍ କର ତ ଏଇ ନମ୍ବରକୁ, ଆଉ ଏଇ ନମ୍ବରରେ ମାନେ ଯେଉଁଟାକି ଇଏ ଆସିଛି, ସେ ସେଇଠୁ ତାଙ୍କ ନମ୍ବରରୁ କଲ୍ କଲେ। କଲ୍ କଲା ବେଳକୁ ସେ କହୁଛନ୍ତି ଯେଉଁଟାକି ମୋ ନମ୍ବରକୁ ମୁଁ କାହାକୁ ବି ପଠେଇନି, ଆଇ ଏମ୍ 100% କନଫର୍ମ ଯେଉଁଟାକି ମୋ ଆକାଉଣ୍ଟରୁ କ୍ରେଡ଼ିଟ୍ ହେଇନାହିଁ। ତ ଏମିତି ହେଲା, ଏଇଭଳିଆ କନ୍ଭରସେସନ୍ ହେଲା ଭିତରେ ତ ମୋତେ ସେଇଠି ହିଁ ମାନେ ମୁଁ କନଫର୍ମ ହେଇଗଲି କି ଏତେ ବଡ଼ ମାନେ ସବୁ ଇଏ ଲୋକ ଇଏ ଅଛନ୍ତି, ଯେଉଁଟାକି ଆମର କିଛି ଇନଫର୍ମେସନ୍ ଆମେ ନ ଦେଖି ଓନ୍ଲି ଫୋନ୍ ନମ୍ବର ସେୟାରିଂରେ, କାରଣ ଆମେ କେତେବେଳେ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛେ କ'ଣ କରୁଛେ ଏମିତି କେଉଁ ଥ୍ରୋରେ, ଯେଉଁଟାକି ପ୍ଲାଟଫର୍ମ ଯାହା ଯେତେବେଳେ ବି ହେଉ ସେଇ ବେସ୍ରେ କେତେବେଳେ ଆମର ମାନେ ମାନେ ନମ୍ବର ହେଉ ୟା ତ ଡିଟେଲ୍ସ କେତେବେଳେ ସେୟାରିଂ ହେଇଯାଉଛି ସେଇ ସୋର୍ସରୁ ସେ ଟ୍ରାକ୍ କରିଛନ୍ତି ନମ୍ବର ଯେଉଁଟାକି, ତ ଯେଉଁଟାକି କହିବାକୁ ଗଲେ ସାଇବର ମାନେ କ୍ରାଇମ୍ ଟାଇପ୍ର ଏଇ ଟାଇପ୍ର ଗୋଟେ ଜିନିଷ। ତ ଏମିତି ହେଇକି ତ ମୁଁ କହିଲି କ'ଣ କରିବି, ତ ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ତାକୁ କ'ଣ କରିବାକୁ ପଡ଼ିବ, ମୁଁ ଭାବିଲି କ'ଣ ତାକୁ ଉଠେଇଦେବି ନା ତାକୁ ପଠେଇ ମାନେ ଇଏ କରିବି, ପୁଣି ଯେତେ ବି ପଠାଉଛି ମୋର ପୁଣି ଆକାଉଣ୍ଟ କାହିଁକି ତାକୁ ପୁଣି ଆକ୍ସେସ୍ କାଳେ ମିଳିଯିବ ଏଇସବୁ ଜିନିଷ ହୁଏ। ତ ଏଇଭଳିଆ ହେଇକା ହଉଠୁ ମାନେ ଆଉ ଜଣେ ଦୁଇ ଜଣ ସଜେସନ୍ ବି ଦେଲେ, ନାହିଁ ତୁମକୁ ଯାହାବି ହଉ ଯାଇକି ବ୍ୟାଙ୍କରେ ସରେଣ୍ଡର କରିଦେବାର ଅଛି କି ମୋର କିଛି ସସ୍ପେସନ୍ସ ମାନେ ଯେଉଁଟାକି ମୁଁ ଜାଣିନଥିବା ଆକାଉଣ୍ଟରୁ ମୋତେ ଟ୍ରାନ୍ଜାକ୍ସନ୍ ଆସିଛି, ତ ଏଇଟା ଯେଉଁଟାକି କରନ୍ତୁ ଆପ୍ଲିକେସନ୍ ସେଇଠୁ ସବମିଟ୍ ଫାଇନାଲ୍ ମାନେ ଯେଉଁଟାକି ଦେଇ ଆସିଲି, ଆଉ ତା'ର ମାନେ ହାର୍ଡ଼ କପି ଯେଉଁଟାକି ସେ ରିସିଭିଂ କପି ଯେଉଁଟା ସେଇଟା ବି ମୋତେ ରଖିବାକୁ ପଡ଼ିଛି, କାହିଁକିନା କେତେବେଳେ କ'ଣ ଯେଉଁଟାକି ଆମେ ବି ଜାଣିନଥାଉ, ଯେଉଁଟାକି କେତେ ଜଣ ବି ମୋତେ ସେୟାର୍ କଲେ ଏମିତିକି ଲୋକ ଅଛନ୍ତି ତାଙ୍କର ବ୍ଲାକ୍ ମନି ହେଉ କି ସାଇବର ହେଉ ୟା ମାଓ ମାନେ ଏଇସବୁ ଜିନିଷ ଛୋଟ ଛୋଟ ମାନେ ଇଏରୁ କେମିତି କ'ଣ ପଳେଇ ଆସନ୍ତି, ଆଉ ତୁମେ କେତେବେଳେ ଫସିଯିବ ତା'ର ବି ଆମେ ମାନେ ଜାଣିନଥିବା। ତ ଏଇସବୁ ଜିନିଷକୁ ନିଜର ସେଫ୍ ସିକ୍ୟୁର ପାଇଁ ସେଇଠୁ ଫାଇନାଲି ମୁଁ ବ୍ୟାଙ୍କରେ ହିଁ ଯେଉଁଟା ଆପ୍ଲିକେସନ୍ ଦେଇକି ଇଏ କରାଇଲି କି କେମିତି କ'ଣ ଯାହା ବି ହେଉ ମାନେ କେଉଁ ସୋର୍ସରୁ ଆସିଛି ଆର ଇନଭେଷ୍ଟିଗେସନ୍ କରାଯାଉ, କାହିଁକିନା ମୋତେ ଏଇଟା ଜଣା ନାହିଁ କି କେମିତି କ'ଣ ଆସିଛି ଏଇଭଳିଆ ଜିନିଷ। ତ ଆପଣମାନେ ଯେତେବେଳେ ବି ଟ୍ରାନ୍ଜାକ୍ସନ୍ ରିଲେଟେଡ଼୍ ହେଉ କି ଯେତେବେଳେ ଆପ୍ଲିକେସନ୍ରେ କିଛି ଦେଉଛନ୍ତି, କାହିଁକିନା ଆଜିକା ଡେଟ୍ରେ ଅଧିକ ମାନେ ପ୍ରମୋଟିଂ ଚାଲିଛି, ଯେଉଁଟାକି କ'ଣ କି ଆମର ଆପ୍ ଥ୍ରୋରେ ଯେଉଁଟାକି ଗେମ୍ ଖେଳୁଛେ ସେଇଟା ସେଇଟା ହିଁ ଯେଉଁଟାକି ମୁଁ ବି ଲାଷ୍ଟ ଟାଇମ୍ ସେଇ ଟାଇପ୍ର କିଛି ଗେମ୍ ଖେଳୁଥିଲି ଯେଉଁ ମାନେ ଟ୍ରାନ୍ଜାକ୍ସନ୍ ରିଲେଟେଡ଼୍ ଥିଲା, ମୋତେ ବି ଲାଗୁଛି ମେ ବି ହେଇଥାଇପାରେ ସେଥିରୁ କିଛି ହ୍ୟାକ୍ କରିଥିବେ, କାହିଁକିନା ଲାଷ୍ଟ ଟାଇମ୍ ସେମିତି ହେଇଥିଲା ସେ ଆପ୍ଲିକେସନ୍ ଆଉ କିଛି ନାଁ ବି ନଥିଲା, ଏଇସବୁ ମାନେ ଗେମ୍ ଚାଲିଲା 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 ଦେନ୍ ତାପରେ କିଛି ଦିନର ଲିମିଟେସନ୍ ମାନେ ମେ ବି 30 days ୟା 40 days ଭିତରେ ସେଇଟା ପୁରା ଗୋଟେ ପ୍ଲେ ଷ୍ଟୋର୍ରେ ଆଉ ମାନେ ସର୍ଚିଂ ଇଏରେ ବି ଆସିଲାନି ସେ ଆପ୍ଲିକେସନ୍ ହେଲା। ତ ଏମିତି ତ ଆପଣମାନଙ୍କୁ ସବୁବେଳେ କେୟାରଫୁଲି ହିଁ ରହିବାକୁ ପଡ଼ିବ। ତ ମୁଁ କାହିଁକିନା ଧର ମୁଁ ସିନା କାହାକୁ କେଉଁ କିଏ କେଉଁ ମାନେ ଆଟମସ୍ଫିୟରରେ ରହୁଛି, ଧର କିଏ କେମିତି ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛି, ହୁଏତ ମୋତେ କିଛି ମାନେ ସଜେସନ୍ ମିଳିଗଲା ତୁମକୁ ବ୍ୟାଙ୍କ ଯାଇକି ମାନେ ସରେଣ୍ଡର କରିଦେବାର ଅଛି କି ତୁମକୁ ଇନଫର୍ମ କରିଦେବାର ଅଛି କି ତୁମେ ଗୋଟେ ସେଫ୍ ଜୋନ୍ରେ ରହିବ, କାହିଁକିନା ଆମମାନଙ୍କର କ୍ୟାରିୟର୍ ଏମିତି ହେଇକି ହଜବ୍ୟାଣ୍ଡଠୁ ଯେତେବେଳେ କହିଲେ, ହଜବ୍ୟାଣ୍ଡ କହିଲେ ତୁ କାଇଁ ଯାଉ ତୋର ବ୍ୟାଙ୍କକୁ, ତୁ ସେ ତ ଆମକୁ ପଇସା ଦେଇଥାନ୍ତା ଆମର ତ ଚାଲିଥାନ୍ତା କିଛି କିଛି ଆସିଥାନ୍ତା, ଆଉ ତ ସେମିତି ଆମକୁ କରିବାର ନାହିଁ। ତ ଆମକୁ ଯାହା ବି ହେଉଛି ଆମକୁ ଗୋଟେ ମାନେ ୱେରେ ଯିବାକୁ ପଡ଼ିବ, ଆଉ ସେଇଟା ଗୋଟେ ସେଫ୍ ୱେରେ ଯିବାକୁ ପଡ଼ିବ, ତ ସେଇଟା ହିଁ। ଆଉ ଆପଣମାନଙ୍କୁ ସେତିକି ଆଲର୍ଟେଡ଼୍ ବି ରହିବାକୁ ପଡ଼ିବ, ତ ଆଜିକା ଡେଟ୍ କେତେବେଳେ କାହା ସହିତ କ'ଣ ହେବ ସେଇଟା ବି ଆମେ ଜାଣିନେ, କାହିଁକିନା ମୁଁ ବି ସେଇଟା କହିବି କି ମୋର ସେତେ ବି ଟ୍ରାନ୍ଜାକ୍ସନ୍ ନଥିଲା ଯେଉଁଟାକି ଗୋଟେ ହ୍ୟାକର୍ମାନେ ହିଁ ମାନେ ହ୍ୟାକ୍ କରିବି ମୋ ଆକାଉଣ୍ଟକୁ, ଠିକ୍ ଅଛି, କାହିଁକିନା ସେଇଟା ବି ମୋର ଅଫିସ ଯେଉଁଟା ସାଲାରି ଆକାଉଣ୍ଟ ଥିଲା ଏସବୁ ଥିଲା, ତ ମୁଁ ସେଥିରେ ଏତେ ବି ମାନେ ବାଲାନ୍ସ ରଖିନି। ତ ଯେଉଁମାନଙ୍କର ସେତିକି ଆମାଉଣ୍ଟ ବି ରହୁଛି ତାଙ୍କର ମାନେ ବାଲାନ୍ସ ରହୁଛି ଯେଉଁଟାକି ଆପଣଙ୍କର ପାସ୍ବୁକ୍ ହେଉ ଆକାଉଣ୍ଟରେ, ତ ସେତିକି ଆପଣଙ୍କୁ ସେଫ୍ଲି ମାନେ ରଖିବାକୁ ପଡ଼ିବ ଜିନିଷଟା। ତ ଏଇଟା ହିଁ ମୋର ସେୟାର କରିବାର ଥିଲା, ଥ୍ୟାଙ୍କ ୟୁ।